ବହୁତ ସୋସିଆଲ୍ ମିଡ଼ିଆରେ ଦେଖିଥିବେ କି ବହୁତ ପଲିଟିସିଆନ୍, ବହୁତ ରିଚ୍ ଫ୍ୟାମିଲି ଲୋକ ଯେଉଁମାନେ ଷ୍ଟାଣ୍ଡ କରନ୍ତି, ଫାଇନାନ୍ସିଆଲି ବହୁତ ରିଚ୍ରେ ଥାଆନ୍ତି, ତ ସେମାନେ ବହୁତ ମନ୍ଦିର ମସ୍ଜିଦ୍ରେ ଦାନ ଧର୍ମ କରନ୍ତି, ମନ୍ଦିର ଗଢ଼ନ୍ତି କି ଏଇ ମନ୍ଦିରଟା ଏଇ ମାନେ ନେମ୍ ଅନୁସାରେ ଲେଖା ହୁଏ କି ଏଇ ମନ୍ଦିରଟା ଇଏ ତିଆରି କରିଛନ୍ତି ବା କିଛି ଫାଇନାନ୍ସିଆଲ୍ ହେଲ୍ପ କରିଛନ୍ତି। କିନ୍ତୁ ମନ୍ଦିର ନାଁରେ ହେଲ୍ପ କରିପାରୁଛନ୍ତି, କିନ୍ତୁ ଅରିଜିନାଲ୍ ଯେତେବେଳେ ଗୋଟେ ମଣିଷଟେ ଖାଇତେ ପାଉନି ରାସ୍ତା ପାଖରେ, ତାଙ୍କ ମା ଏଜ୍ରେ ହଉ କିମ୍ବା ବୁଢ଼ୀ ମା ଏଜ୍ରେ ହଉ, ଖାଇବା ପାଇଁ ପାଉନଥିବେ, ପିଇବା ପାଇଁ ପାଉନଥିବେ, ଶୀତ ରାତିରେ ଘୋଡ଼ିବା ପାଇଁ ପାଉନଥିବେ, ସେତେବେଳେ ଧେତ୍ ଏମିତି ଠେଲି ଦେଉଥିବେ। ବହୁତ ଟ୍ରେନ୍ ମାନଙ୍କରେ ଦେଖିଥିବେ ତ ଆସୁଥିବେ କିଛି ମାଗିବା ପାଇଁ, ତାଙ୍କୁ ବହୁତ ଖରାପ ବ୍ୟବହାର ଦେଖା ହେଉଥିବ। ଖାଲି ଦେଖେଇ ହେବା ପାଇଁ ଦାନ ଧର୍ମ କରାଯାଏନି। ଏମିତି ଦାନ କରନ୍ତୁ ଯେ ତମେ ଆଉ ଯାହାକୁ ଦାନ କରୁଥିବ ତା ଛଡ଼ା ଆଉ କେହି ଜାଣିବେନି। ହଁ, ଜାଣି ଜାଣି ଭଗବାନ ଜାଣିବେ, ତମ ପୁଣ୍ୟର ଫଳ ସିଏ ହିଁ ଦେବେ। ଏ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିକି କ'ଣ ଫାଇଦା?